এ শিলু দাদা, আজ কি হবে? আজ একটা চিকেন ঝোল খাবে। আর এটা কি বঙ্গালীটা? চিকেন কষা সে প্রেসার করে করো। ডালি ওড়িয়ারে কর ডালি। ডালি কি ডালি? হরড় ডালি। এই চিকেন ପିସ୍ଟା ବଡ଼ ବଡ଼ ସାଇଜ୍ କରିନି ଆରେ। ଚପ୍ ଚିକେନ୍ କଷା ହବ ନୁହଁ, ସେଥିପାଇଁ ଟିକେ ରଖିଛି ଆଉ ବଡ଼ ପିସ୍ ଆଉ। ଭାତ ହେଇଯାଇଛି ନା, ସେଦିନ ବେଳେ ପୁଣି ଭାତ ହେଇନଥିବ କାନ୍ଦିଆ ବସିଲା ଲାଷ୍ଟ। ଭାତ ଅଲରେଡ଼ି ଡନ୍ ନା। ଆଚ୍ଛା, ଆଉ କ'ଣ ରହିଲା? ଏଇ ଆମର 5 ଟଙ୍କିଆ ପିଆଜ ଦୁନିଆ ହେଇଗଲାଣି ନୁହଁ। 3 କିଲୋ ଖଣ୍ଡେ 5 ଟଙ୍କିଆ ପିଆଜ। ତୁଆ ପାଖରେ ଚିକେନ୍ କଷା ଡାଲି। ଚିକେନ୍ କଷା ମସଲାଟା କଷିଲେ ପୁରା ପାଣି ଗୁଡ଼ା ନେଇ ଆସେ। ଚିକେନ୍ ହେଇଗଲାଣି, ଫୁଟିଲାଣି ଆସିକି। ଡାଲି ରେଡ଼ି, ଭାତ ରେଡ଼ି। ଗାଧୋଇ ଆସିବା ଖାଇବା ଆଉ।